안 걸어 가라 이제. ଆଜି ପବିତ୍ର ମହାସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଲୀଳା ଅପାର ଆଉ ସେ ରତ୍ନ ସିଂହାସନରୁ ବାହାରି ଆଜି ସ୍ନାନ ମଣ୍ଡପରେ ସର୍ବସମ୍ମୁଖରେ ସ୍ନାନ କରିଛନ୍ତି ଏବଂ ଏହାପରେ ଅଣସରକୁ ମଧ୍ୟ ଯିବେ। ସ୍ନାନ ମଣ୍ଡପରେ ଆମେ ଅଛୁ ଫୁଲବାଣୀ ଜଗନ୍ନାଥ ମନ୍ଦିର ସ୍ନାନ ମଣ୍ଡପଠାରେ ଯେଉଁଠି ମହାପ୍ରଭୁ ତାଙ୍କର ଲୀଳା ଖେଳା କରୁଛନ୍ତି। ତ ଏଇଠି ସାଧାରଣ ଭକ୍ତ ମଧ୍ୟ ଅଛନ୍ତି। ସ୍ନାନ ମଣ୍ଡପରେ 2 ବର୍ଷ ପରେ କରୋନା କଟକଣା ପରେ ଆଜି ମୁକ୍ତ ଭାବରେ ଦର୍ଶନ କରିପାରୁଛନ୍ତି। ମହାପ୍ରଭୁଙ୍କୁ ଆଜି ସ୍ନାନ ମଣ୍ଡପରେ ଦର୍ଶନ କରିଛନ୍ତି। କିଭଳି ଭାବରେ ଦର୍ଶନ କରିଛନ୍ତି, କ'ଣ ମନସ୍କାମନା ଥିଲା, କେମିତି ମହାପ୍ରଭୁଙ୍କର ଯାତ୍ରାକୁ ସେ ଆଜି ଉପଭୋଗ କରିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା କ'ଣ କହିବେ ଆଜ୍ଞା। ଆଜି ସ୍ନାନ ମଣ୍ଡପରେ ଆଜି ମହାପ୍ରଭୁଙ୍କୁ 2 ବର୍ଷ ପରେ ସିଧାସଳଖ ଦର୍ଶନ କରିପାରୁଛନ୍ତି, କେତେ ଖୁସି ଅଛନ୍ତି, ଆଉ ମହାପ୍ରଭୁଙ୍କର କ'ଣ ମନାସିଲେ ଆଜି? ଆଜି ଆମର ସକାଳ ନିତ୍ୟକର୍ମ ପରେ ଠିକ୍ ନିର୍ଘଣ୍ଟ ସମୟ 9ଟା ସମୟରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ପହଣ୍ଡି ବିଜେ ପରେ ପରେ ଆମର ସ୍ନାନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସ୍ନାନ ପରେ ବର୍ତ୍ତମାନ ସେ ମହାପ୍ରଭୁ ଗଜାନନ ବେଶରେ ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ 9:00 ପର୍ଯ୍ୟନ୍ତ ଚାଲିବ। 9:00 ପରେ ମହାପ୍ରଭୁ ପୁଣି ଅଣସର ଘରକୁ ଯିବେ ଏବଂ ଠିକ୍ ସମୟ ଜୀବନ ସାରା ଯେଉଁ କାର୍ଯ୍ୟକ୍ରମ ଚାଲିବା କଥା ନିତ୍ୟଘଣ୍ଟ ସମୟରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆସି ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯାହା ସବୁ ଲୋକମାନେ ଆସି ମଧ୍ୟ ବହୁତ ଗହଳି ହୋଇଥିଲେ, ବର୍ତ୍ତମାନ ସବୁ ଲୋକମାନେ ଯାଇ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ସ୍ନାନ କରିଛନ୍ତି ପ୍ରଭୁ, ତ କେତେ ଆନନ୍ଦିତ ଅଛନ୍ତି, ଆଉ କ'ଣ ମନାସିଲେ ଆପଣ? ନିଶ୍ଚିତ ଭାବେ ଆନନ୍ଦିତ ଅଛି ଏବଂ ମୁଁ ଯେହେତୁ ଉପସଭାପତି ଅଛି, ଦାୟିତ୍ୱ ମୋର ଅଛି, ତେଣୁ ମୁଁ ଏଠି ମଧ୍ୟ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରହିଛି। ଆଜି ଆମର PWD ଏକ୍ଜିକ୍ୟୁଟିଭ୍ ଯିଏ ଥିଲେ ସେ ଆଜି ପୁରୋହିତ ମୁଖ୍ୟ ପୁରୋଧା ହୋଇଥିଲେ ଏବଂ ADM ଆମର ବସନ୍ତ କୁମାର ସାହୁ ସେ ମଧ୍ୟ ଆସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ତେଣୁ ବର୍ତ୍ତମାନ ମଧ୍ୟ ଏବଂ ସନ୍ଧ୍ୟାରେ ମଧ୍ୟ ଆମର ନାଟକ କାର୍ଯ୍ୟକ୍ରମ ମଧ୍ୟ ଅଛି। ସେଥିରେ ଆମର ନଟରାଜ କଳା ମନ୍ଦିରର ବିନୋଦ କୁମାର ସାହୁ ତାଙ୍କର ପିଲାମାନଙ୍କୁ ଆଣି ଏଠି ସମସ୍ତ ସନ୍ଧ୍ୟାବେଳେ ନାଟକ କାର୍ଯ୍ୟକ୍ରମ କରିବେ। ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନଙ୍କୁ ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ ସରିଛି, ଗଜାନନ ବେଶରେ ବର୍ତ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ଯେ ପୂଜକ ରହିଛନ୍ତି, ପୂଜକଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆଜି କ'ଣ ସବୁ ନୀତିକାନ୍ତି ହୋଇଛି, ଆଉ ଆଗାମୀ ଦିନରେ ଅଣସରକୁ ଯେଉଁ ମହାପ୍ରଭୁ ଯିବେ କେମିତି କ'ଣ ଯିବେ, କ'ଣ କହିବେ ଆଜି ଯେଉଁ ମହାପ୍ରଭୁଙ୍କର କେତେବେଳେ କ'ଣ ନୀତିକାନ୍ତି ଅନୁଷ୍ଠିତ ହୋଇଛି, ଆଉ କେତେ ଆନନ୍ଦିତ ଅଛନ୍ତି ଆପଣ ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ଦର୍ଶନ ଦେଇଛନ୍ତି? ଜୟ ଜଗନ୍ନାଥ। ଆଜି ତ ବହୁତ ଖୁସି, ସାରା ଓଡ଼ିଶା ଆସିଛି, ସାରା ପୃଥିବୀ ଖୁସି। ଆଜି ଠାକୁରଙ୍କର ସବୁ ନୀତିକାନ୍ତି ହୋଇଛି, ବର୍ତ୍ତମାନ ଠାକୁରଙ୍କର ସ୍ନାନ ସରିଯାଇଛି, ପୂଜା ଅର୍ଚ୍ଚନା ଚାଲିଛି, ତେଣୁ ଆଜିର ଦିନଯାକ ଯାହା ନୀତିକାନ୍ତି ତା'ର ରହିଛି ସେସବୁ ନିୟମରେ ପାଳନ କରାଯିବ। ସନ୍ଧ୍ୟାରେ ଠାକୁରଙ୍କ ଜ୍ୱର ଯେତେବେଳେ ହେବ ଅଣସର ଘରକୁ ତାଙ୍କୁ ନିଆଯିବ। ଆଜି ବହୁତ ଭକ୍ତ ଥିଲେ କିନ୍ତୁ ଯେହେତୁ ରଜ ପଡ଼ିଗଲା ତେଣୁ ମହିଳାମାନେ ମନ ଦୁଃଖରେ ଆସିପାରିନାହାନ୍ତି, ଘରେ ଉତ୍ସବ ମନାଉଛନ୍ତି କିନ୍ତୁ ତଥାପି ବହୁତ ଭକ୍ତ ଆସିଥିଲେ ଆଉ ସମସ୍ତେ ଆନନ୍ଦିତ ଉଲ୍ଲସିତ, କାରଣ କରୋନା କଟକଣା ଭିତରେ 2 ବର୍ଷ ହେଲା ଲୋକଟି ଆସିପାରିନଥିଲେ, ଆଜି ଆସିପାରିଛନ୍ତି, ଠାକୁରଙ୍କୁ ଦର୍ଶନ କରିପାରିଛନ୍ତି, ବହୁତ ଆନନ୍ଦିତ, ବହୁତ ଖୁସି। ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବହୁତ ଆନନ୍ଦରେ ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତ ଆଉ ଜଣେ ପୂଜକ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା ଆଜି କେମିତି କ'ଣ ନୀତିକାନ୍ତି ହୋଇଛି, ମହାପ୍ରଭୁଙ୍କୁ ଆଜି ସ୍ନାନ କରାଇଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ? ନୀଳାଚଳ ନିବସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ବ୍ୟଙ୍ଗ ଜଗନ୍ନାଥା ଏତେ ନମଃ। ବଡ଼ ସୌଭାଗ୍ୟ 2 ବର୍ଷ ପରେ ସର୍ବସାଧାରଣରେ ଆଜି ଆମର ଠାକୁରଙ୍କର ନୀତିକାନ୍ତି ଆଜି ଅତି ସମାରୋହରେ ପରିପାଳିତ ହୋଇଛି, ସମସ୍ତେ ଆନନ୍ଦିତ ଉଲ୍ଲସିତ, ଆଉ ଠାକୁରଙ୍କ ସେବା କରିବାର ସୁଯୋଗ ମଧ୍ୟ ଏ ବର୍ଷ ଏଠାରୁ ସବୁଦିନ ପାଇଁ ମିଳିବ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆଜି ମହାପ୍ରଭୁ ରତ୍ନ ମଣ୍ଡପରୁ ବାହାରି ସ୍ନାନ ମଣ୍ଡପରେ ଦର୍ଶନ ଦେଇଛନ୍ତି, ଭକ୍ତଙ୍କର ସମାଗମ ମଧ୍ୟ ପ୍ରବଳ ମାତ୍ରାରେ ରହିଥିଲା, ଯେହେତୁ 2 ବର୍ଷ ହେଲା କରୋନା କଟକଣା କାରଣରୁ ମହାପ୍ରଭୁଙ୍କର ସିଧାସଳଖ ଦର୍ଶନ କରିପାରୁନଥିଲେ, କିନ୍ତୁ ଆଜି ସିଧାସଳଖ ସ୍ନାନ ମଣ୍ଡପରେ ଦର୍ଶନ କରିପାରୁଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ? ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ବହୁତ ଖୁସି, ଆଉ ଜଗନ୍ନାଥ ଆଜି ଗଜାନନ ବେଶ ହୋଇଛନ୍ତି, ଆଉ ପ୍ରଭୁଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ବନାସିଲେ ଆଜି ଆଜି ସ୍ଥାନ ପୂର୍ଣ୍ଣିମାରେ କ'ଣ ବନାସିଲେ? ମହାପ୍ରଭୁଙ୍କର ତ ଲୀଳା ଅନେକ ରହିଛି, ଆଜି ସେ ପୁଣି ମଣିଷ ରୂପରେ ଦର୍ଶନ ଦେଇଛନ୍ତି, ମଣିଷ ଭଳି ଗାଧେଇଛନ୍ତି, ପୁଣି ତାଙ୍କୁ ବି ଜ୍ୱର ହେବ ଆସନ୍ତାକାଲି, ତ ସେ ପୁଣି ଅଣସରକୁ ଯିବେ, ତ କେତେ ମାନେ ଅଣସର ଗଲା ପରେ ପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେନି, ତ କେତେ ଆଜି ଯେଉଁ ଦର୍ଶନ କରିଛନ୍ତି କେତେ ଆନନ୍ଦିତ ଅଛନ୍ତି ଆପଣ? ମହାପ୍ରଭୁ ଅଣସର ଘରକୁ ଗଲେ ଟିକେ ଦୁଃଖିତ ଲାଗିବ, ଦୁଃଖ ଲାଗିବ, ଆଉ ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ବାହାରିବେ ସେତେବେଳକୁ ଟିକେ ମନ ଖୁସି ଲାଗିବ, ଆଉ ଆଜି ବହୁତ ଖୁସି ଅଛି, ଜଗନ୍ନାଥ ଆଜି ମାନେ ଗଜାନନ ବେଶରେ ଆଜି ଆମକୁ ଦର୍ଶନ ଦେଇଛନ୍ତି, ଆଉ ବହୁତ ଖୁସି ଲାଗୁଛି। ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନକୁ ଯେଉଁ ଫୁଲବାଣୀ ଜଗନ୍ନାଥ ମନ୍ଦିର ରହିଛି, ମହାପ୍ରଭୁ ସ୍ନାନ ମଣ୍ଡପରେ ଆଜି ସ୍ନାନ କରିଛନ୍ତି। ଫୁଲବାଣୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବ୍ରଜମୋହନ ନାୟକ, ଅର୍ଗସ୍ ନ୍ୟୁଜ୍।